ଆଗ ଉତ୍କଳ ଜନନୀ ଏଇଟା ଗୋଟେ ଇଞ୍ଜିନ ମାତରମ ଆଉ ଗୋଟେ ଇଞ୍ଜିନ ଓଡ଼ିଶା ଆଉ ଭାରତ ମିଶିକି ମଜବୁତ ହେଲେ ଆମେ ବିଶ୍ୱରେ ନାଁ କରିବା ମୁଁ ଆଜି ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ସମାପ୍ତ ବେଳେ ଯେତେବେଳେ 10 ବର୍ଷର ଶାସନ ବ୍ୟବସ୍ଥାକୁ ଆମେ ପ୍ରବେଶ କରୁଛନ୍ତି ଯେତେବେଳେ ମୁଁ ଆଜି ଅସ୍ୱସ୍ଥ ହେଇକି ଯିବି ଯେ ନରେନ୍ଦ୍ର ମୋଦିଙ୍କୁ ମୁଁ ବାର୍ତ୍ତା ଦେବି ଆମର ଅନୁଗୁଳ ଜିଲ୍ଲାର ଓଡ଼ିଶାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ଡିଭିଜନ ନିଷ୍ପତ୍ତି କରିଲା ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ଅନୁଯାୟୀମାନଙ୍କୁ ଏଇଠୁ ବିଧାନସଭାକୁ ପଠାଇବା ପାଇଁ ଏଇଠୁ ଲୋକସଭାକୁ ପଠାଇବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର ଏ ଦୁଇ ପଦ କହିବାର ଆପଣମାନେ ସୁଯୋଗ ଦେଲେ ବହୁତ ବହୁତ ଧନ୍ୟବାଦ ଭାରତ ମାତା କି ଭାରତ ମାତା କି ମୁଁ କହିବି ବନ୍ଦେ ଉତ୍କଳ ଜନନୀ ମୁଁ କହିବି ବନ୍ଦେ ଆପଣମାନେ କହିବେ ଉତ୍କଳ ଜନନୀ ମୁଁ କହିବି ତାପରେ ବନ୍ଦେ ଆପଣ କହିବେ ମାତରମ କିନ୍ତୁ ଆଗ ଉତ୍କଳ ଜନନୀ ଏଇଟା ଗୋଟେ ଇଞ୍ଜିନ ମାତରମ ଆଉ ଗୋଟେ ଇଞ୍ଜିନ ଓଡ଼ିଶା ଆଉ ଭାରତ ମିଶିକି ମଜବୁତ ହେଲେ ଆମେ ବିଶ୍ୱରେ ନାଁ କରିବା ବନ୍ଦେ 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ମା ମହେଶ୍ୱରୀ କି ଜୟ ମା ମହେଶ୍ୱରୀ କି ଜୟ ମା ବିନକେଇ କି ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ